ମୁଁ ଏହି ହର୍ଷ ବେହେରା ପିଏନ୍ସି ମାନେ ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କଲା ହୃଦୟ ଗୁରୁତ୍ୱରୁ ଆମର ଚ୍ୟାନେଲ୍ ନ୍ୟୁଜ୍ ପାଇଁ କଳା ସାହିତ୍ୟ ସଂସ୍କୃତିରେ ଗୋଟେ ଉଲ୍ଗୁଲା ନାହିଁ ଏଠୁ ନିରୁଲ ଆର୍ ଫାଟିଂ ନିଟ୍ ପାଇବି ବରଗଡ଼ ଜିଲ୍ଲା ବରପାଲି ବ୍ଲକ କଳା ସଂସ୍କୃତିର ଜୀବନ ଆରୁ କୁଶଳୀ ନାଟ୍ୟ ମହର୍ଷି ଶବ୍ଦ ନୃତ୍ୟ ଗୁରୁ ଭଗବାନ ସାହୁଙ୍କର ଜନମ ମ୍ୟାଟ୍ କୁମ୍ଭାରୀକି ଦେଖବାର ଆରୁ ମ୍ୟାଟ୍ ମାଡ଼ବାର ଲାଗି ବିଜେପୁର ବ୍ଲକ ସ୍ୱାଧୀନତା ସଂଗ୍ରାମୀ ପାର୍ବତୀ ଗିରିଙ୍କର ଜନମ ମ୍ୟାଟ୍ ସମଲେପଦ ଠାନୁ ଆସିଥିଲେ ଜୟପ୍ରକାଶ ଗିରି ବରପାଲି ଠାନୁ କୁମ୍ଭାରୀ ତକ୍ ଆରୁ କୁମ୍ଭାରୀ ଠାନୁ ସହରା ଟିକରା ତକ୍ ଧର୍ଷାର ଗୁଲୁଗୁଲା ଦେଖିକରି କାଣା କହିଛନ୍ ତାକ ଟୁଣୁ ସିଧାସଲଖ ଶୁନମା ଆସୁନ୍। ଆପଣଙ୍କର ଚିହ୍ନ ପହଚାନ ଆଜ୍ଞା? ଆଜ୍ଞା, ମୋ ନାଁଟା ବାବୁଲି। ଆଜ୍ଞା, ବୋଲେ ଗାଁ ନାଁ? ମୋର ଗାଁଟା ସମଲେପଦର। ଆଜ୍ଞା, ସମଲେପଦର ବିଜେପୁର ଯେନ୍ ପାର୍ବତୀଗିରି ଯେନ୍ ଜନ୍ମ ହେଇଥିଲେ ସେ ଗାଁରେ। ତ ଆଜ୍ଞା, ଆପଣ ତ ଆଜି ବରପାଲି ଠାନୁ ଏଇଟା ସହରା ଟିକେ ଆଡ଼େ ଆପଣ ଯାଉଛନ୍, ତ ଇ ଭିତରେ ରୋଡ୍ ଦେଖିଲେ ବୋଲେ ଆପଣଙ୍କୁ କେନ୍ତା ଲାଗିଲା ଆର୍ କେନ୍ତା ରୋଡ୍ ଦେଖିଲେ? ମୋତେ ତ ମହାମସ୍କୁଲ ଲାଗିଲା ଆଜ୍ଞା, ଯେ କେନ୍ତା କରି ଲୋକ ଯାଉଛନ୍ ହଉଛନ୍, ତୁମେ ମହାମସ୍କୁଲ ହେଇଗଲା ରୋଡ୍, ଗେଟିମାନେ ଗିଜିରି ଯିଏ। ଆଜ୍ଞା, ମୋର ଗାଡ଼ି ଖର୍ଲି ଗଲା। ଆଜ୍ଞା ଆଜ୍ଞା, ତ ଏଇଟା ଆମେ ତାମାନେ ବିକାଶର ନାରା ପିଟୁଛୁଁ, ତ ଏଇ ବାବଦ ଆପଣ କ'ଣ କହିବେ? ଆଜ୍ଞା, ସର୍ବାଙ୍ଗୀନ ଉନ୍ନତି ଯେନ୍ ବୋଇଲେ ତ ମୁଇଁ ସେଥି ତ ମୋର ମୁଡ଼ୁଛି ଦେଖିକିରି ପାଗଲ ହେଇଗଲା। ଆଜ୍ଞା ଆଜ୍ଞା, ସର୍ବାଙ୍ଗୀନ କେନ୍ତା କରି ହେଲା ତ ବୁଝି ନାଇଁ ପାରିଲି। ଆଜ୍ଞା ଆଜ୍ଞା, ତ ଆପଣ ଏଇଟା କେନ୍ତା କଲେ ବନେଇ ହେବା ବୋଲି ଆପଣଙ୍କର ଗୋଟେ ସଜେକ୍ସନ୍ କହୁନ୍। ଦେଖୁନ୍ ଆଜ୍ଞା, ଏଇଟା ତ ସମସ୍ତେ ଜାନା ଆନା କରୁଛନ୍, ଚାଷୀମାନେ ଯାଉଛନ୍, ସମସ୍ତେ ଯାଉଛନ୍, ଜିନିଷପତ୍ର ନେଇକିରି ଯାଉଛନ୍, ଘାଟେ ଘାଟେ ଆମର ପିଲାଦି ମେହେଜମାନେ ବି ଯାଉଛନ୍। ଆଜ୍ଞା, ତ କେଡ଼ିନି କେଡ଼ି ଅସୁବିଧାର ସମ୍ମୁଖୀନ ନିଶ୍ଚିତ ଭାବେ ହଉଥିବେ, ମୁଁ ଯାହା ଅନୁଭବ କଲି। ମୋର ଗାଡ଼ି ଖର୍ଲି ଗଲା। ଆଜ୍ଞା ଆଜ୍ଞା, ତ ଦେଖୁନ୍ ଆଖିରି ଚିକିରି ହେଇଯାଇଛି, ରକତ ବି ଟିକେ ହାରିଛି। ଆଜ୍ଞା, ଆପଣ ଯେନ୍ ହେଟି ପଡ଼ିଲେ ହେତେ ହେତେ ତ ଆପଣ କଥା ନେଲି ନା? ଆଜ୍ଞା ଆଜ୍ଞା, ହଁ ବୋଲେ ଠିକ୍ ଅଛି, ଆପଣଙ୍କର ମତାମତ ଦେଉଛନ୍ ଯେ କେନ୍ତା କଲେ ଏ ରୋଡ଼ଟା ଭଲ ହେବ? ଦେଖନ୍ତୁ ଆଜ୍ଞା, ଆମର ସ୍ଥାନୀୟ ପ୍ରଶାସନ ଯେନ୍ ଅଛି, ବ୍ଲକ ଅଧିକାରୀ ଯେନ୍ ଅଛନ୍, କି ବି ଡ଼ି ଓ ଆଜ୍ଞା ଯେନ୍ ଅଛନ୍, କି ଡେଭଲପମେଣ୍ଟ ଯେନ୍ ମାନେ ଅଥରିଟି ଯେନ୍ ମାନେ ଅଛନ୍, ଆଜ୍ଞା, ସେମାନେ ଟିକେ ଦୃଷ୍ଟି ଦେଇକିରି ଏ କାମକେ କରିନେଲେ ଲୋକ ଅନ୍ତତଃ ସମସ୍ତେ ଉପକୃତ ହେତେ। ଆଜ୍ଞା, ସମସ୍ତଙ୍କର ମଙ୍ଗଲ ହେତା, ସେଇଟା ସର୍ବାଙ୍ଗୀନ ଉନ୍ନତି ବୋଲେ ମୋତେ ଟିକେ ପସନ୍ଦ ଲାଗ୍ତା। କାଇଁ ଧନ୍ୟବାଦ ଆଜ୍ଞା। ଜୁହାର ମା ସମଲେଇ, ତୋର ପୁଅ ପର୍ଯ୍ୟାୟମାନଙ୍କୁ ରଖିଥିବୁ ତୁ ସମଲେଇ, ମା ମ୍ୟାଟ୍କେ ବିରୋଧ କରୁଥିବା ଦଲାଲ ଟାଉଟର୍କେ ମଝିରେ ମଝିରେ ଦେଉଥିବୁ ତୁ ହନଲେଇ, ଜୁହାର ମା ସମଲେଇ।